ତାଙ୍କ ହୃଦୟ ଓଡ଼ିଆ ପାଇଁ ଖାଲି ଫାଟି ଯାଉଛି, କିନ୍ତୁ ଓଡ଼ିଆ ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ଆଉ ଯେଉଁ ଦୀପଦ ଲେଖିକିରି ଇଂରେଜୀରେ ଓଡ଼ିଆ ଉପରେ ପଢ଼ୁଛନ୍ତି, ଗୋଟା ଅଲାଯୁକ ଭାଷା, ଓଡ଼ିଆ ପ୍ରତି ଅପମାନ ପୁରା। ବାରିପଦାକୁ ବାଡ଼ିପଡ଼ା, ଏଗୁଡ଼ା କ'ଣ କଥା? ଏଗୁଡ଼ାକ ନିନ୍ଦା ହେବା କଥା। ସେଭଳିଆ ଓଡ଼ିଆ ବରଂ ନ କହିବା ଭଲ, ସେ ହିନ୍ଦୀରେ କୁହନ୍ତୁ ନହେଲେ ଇଂରେଜୀରେ କୁହନ୍ତୁ। ଆଉ ଯଦି ଓଡ଼ିଆ କହିବେ, ଜଣେ ଓଡ଼ିଆ ପୁଅ, ସେ ବିଜୁବାବୁଙ୍କ ରକ୍ତରୁ ଜନ୍ମ, ଓଡ଼ିଆ କୁହନ୍ତୁ, ଠିକ୍ ଭାବେ କୁହନ୍ତୁ। ଯଦି ନାହିଁ, ଜଣେ ଟିଚର୍ ରଖନ୍ତୁ, ପ୍ରିପେୟାର ହୁଅନ୍ତୁ, ଭଲ ଭାବେ ଓଡ଼ିଆ ପଢ଼ନ୍ତୁ। ସେ ନିଜେ କାହା ବିଷୟରେ ଜାଣିଛନ୍ତି? ସେ ତ ହଠାତ୍ ଆସିଲେ, ଘରେ ଥିଲେ, ତାଙ୍କୁ ଯାଇକି ଆମେ 10-25 ଜଣ ନେଇକି ଆସିଥିଲୁ। ସେ କାହା ବିଷୟରେ ଜାଣିଛନ୍ତି? ଓଡ଼ିଆ ପାଇଁ କିଏ ବାହାରିଛି? ମଧୁବାବୁ କ'ଣ କରିଛନ୍ତି, ଗୋପବନ୍ଧୁ ଦାସ କ'ଣ କରିଛନ୍ତି, ପାରଳା ମହାରାଜା କ'ଣ କରିଛନ୍ତି, ମହତାବ କ'ଣ କରିଛନ୍ତି, ତାଙ୍କ ବାବା ବିଜୁ ପଟ୍ଟନାୟକ କ'ଣ କରିଛନ୍ତି, ରମାଦେବୀ କ'ଣ କରିଛନ୍ତି, ସେ କ'ଣ କାହା ବିଷୟରେ ଜାଣିଛନ୍ତି? ସେ ନିଜେ କହିପାରିବେ? ନିଜେ ପଢ଼ିପାରିବେ? ସେ ତ ପଢ଼ିପାରୁନାହାନ୍ତି ଓଡ଼ିଆ, ସେ କ'ଣ କହିବେ? ଇଏ ଗୋଟେ ଡ୍ରାମା, ଖାଲି ଗୋଟେ ପ୍ରହସନ। ଆଉ ତମେ କ'ଣ ପିଲାମାନଙ୍କୁ ଆଡ଼ଭାଇସ୍ ଦେଉଛ? ମୋ ମୁଖ୍ୟମନ୍ତ୍ରୀ, ତୁମକୁ 10 ବର୍ଷ ଲେଖା ପଢ଼େଇବେ ପିଲାମାନେ? ଏତେ ଇଣ୍ଟେଲିଜେଣ୍ଟ ଆମର ମିଡ଼ିଆମାନେ, ଏ ଟେଲି ଦେଖିବେ ଆପଣ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ଏତେ ଜ୍ଞାନ ଅର୍ଜନ କଲେଣି। ନବୀନ ବାବୁଙ୍କୁ 10 ବର୍ଷ, ମୋତେ 20 ବର୍ଷ ସେ ପାଠ ପଢ଼େଇବେ ପିଲାମାନେ। ମୋ ନାତିପାତିମାନଙ୍କର ଷ୍ଟାଣ୍ଡାର୍ଡ଼ ଦେଖୁଛି, ଅଣନାତିମାନଙ୍କର ଏ ଭୟଙ୍କର ଜ୍ଞାନ ତାଙ୍କର ଅର୍ଜନ କରିଛନ୍ତି। ଏ ଖାଲି ଦିଅଣ୍ଡା ପୃଥିପୁରୁଷ ବିଷୟରେ କ'ଣ ଚର୍ଚ୍ଚା କରିବେ? ତେଣୁ ସେମାନେ ବହୁତ ଆଗେଇଲେଣି ଆମ ପିଲାମାନେ। ପ୍ୟାରେଣ୍ଟସ୍, ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟ ଦେବି। ରାଜ୍ୟର ପିଲାମାନଙ୍କୁ ସମସ୍ତେ ଲାଗି ପଡ଼ି ଟ୍ରେନ୍ କରୁଛନ୍ତି, କୋଚିଂ ଦେଉଛନ୍ତି, ଟ୍ୟୁସନ୍ ଦେଉଛନ୍ତି, ପଢ଼ିବାକୁ ସୁଯୋଗ ଦେଉଛନ୍ତି, ଅଧିକା ପଇସା ଖର୍ଚ୍ଚ କରି ପାଠ ପଢ଼ାଉଛନ୍ତି ତାଙ୍କ ପିଲାଙ୍କୁ ଠିକ୍ ଉପଯୁକ୍ତ ନାଗରିକ କରିବା ପାଇଁ। ଏବଂ ରେଜଲ୍ଟ ମଧ୍ୟ ଓଡ଼ିଶାରେ ଖୁବ୍ ବଢ଼ିଆ ହେଉଛି।